ନମସ୍କାର। ଆଜି ଆମେ ଉତ୍କଳ ଦିବସ ଭାଷଣ ବିଷୟରେ କିଛି ଜାଣିବା। ସମ୍ମାନନୀୟ ଅତିଥି ମହୋଦୟ, ଉପସ୍ଥିତ ସବୁ ଗୁରୁଜୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଆଜି ଉତ୍କଳ ଦିବସ ବିଷୟରେ କିଛି କହିବାକୁ ଯାଉଛି। ସ୍ୱାଧୀନତା ଦିବସ ପରି ଆମ ରାଜ୍ୟ ଓଡ଼ିଶାରେ ଉତ୍କଳ ଦିବସକୁ ଏକ ଜାତୀୟ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ଏପ୍ରିଲ ମାସ 1 ତାରିଖରେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ସେଥିପାଇଁ ଏହି ଦିବସଟିକୁ ପ୍ରତ୍ୟେକ ଓଡ଼ିଆବାସୀ ଶ୍ରଦ୍ଧାର ସହିତ ପାଳନ କରିବା। 1936 ମସିହା ପୂର୍ବରୁ ଓଡ଼ିଶା ବୋଲି ଗୋଟିଏ ରାଜ୍ୟ ନଥିଲା। ଆମ ଓଡ଼ିଶାର ଶେଷ ରାଜା ମୁକୁନ୍ଦଦେବ ତାଙ୍କର ଶାସନ ହରାଇଲା ପରେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଗଲା। ଉତ୍ତରରେ ମୋଗଲମାନେ ଏବଂ ଦକ୍ଷିଣରେ ମରାଠାମାନେ ଶାସନ କରୁଥିଲେ। ଇଂରେଜମାନେ 1803 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ପ୍ରବେଶ କଲେ। ସେମାନେ ତାଙ୍କର ଲାଭ ପାଇଁ ଓଡ଼ିଶାକୁ ତିନୋଟି ଅଞ୍ଚଳରେ ଭାଗ କଲେ, ବଙ୍ଗାଳ, ମାଡ୍ରାସ ଏବଂ କେନ୍ଦ୍ରୀୟ ଅଞ୍ଚଳରେ। ସେମାନେ ଖଣ୍ଡ ଖଣ୍ଡ କରି ଶାସନ କରିବାର କୌଶଳ ଜାଣିଥିଲେ। ଆମ ଓଡ଼ିଶା ବିଭିନ୍ନ ରାଜ୍ୟ ସହିତ ମିଶିଥିବାରୁ ଅଫିସ କାଗଜପତ୍ରର ଲେଖା ପାଇଁ ବହୁତ ଅସୁବିଧା ହେଲା। ଆମ ରାଜ୍ୟର ମହାପୁରୁଷମାନେ ଯଥା ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ମଧୁସୂଦନ ଦାସ ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶରେ ଦେଖିବାକୁ ଚାହିଁଥିଲେ। ସେମାନେ ଓଡ଼ିଆମାନଙ୍କୁ ଏକଜୁଟ ହେବାକୁ ପ୍ରବର୍ତ୍ତାଇଥିଲେ। 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କଲେ। ପାରଳାଖେମୁଣ୍ଡିର ରାଜା କୃଷ୍ଣଚନ୍ଦ୍ର ଦେବ, ମଧୁବାବୁ ସେହି ସମୟର ଲର୍ଡ଼ମାନଙ୍କ ସହିତ କଥା ହେଲେ। ଶେଷରେ ସୀମା ନିର୍ଦ୍ଧାରଣ କମିଟି, ସାମୁଏଲ ଡୋନେଲ ଓଡ଼ିଶାକୁ ଏକତ୍ର କଲେ। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ହେଲା। ଧନ୍ୟବାଦ। Thank you.